ହାଏ ସାଙ୍ଗମାନେ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଉଛି ଗୋଟେ ଅଲଗା ରକମ ପଖାଳ ମଠରେ ଆଜି। ତେଣୁ ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ତା ଦେହରେ ପଡ଼ିଛି। କସ୍ତୁରୀ ମେଥି ପଡ଼ିଛି, ରସୁଣ ଅଦା ଛେଚା ପଡ଼ିଛି, ପୁଦିନା ପତ୍ର ପଡ଼ିଛି, ଧଣିଆ ପତ୍ର ପଡ଼ିଛି, କଞ୍ଚା ଲଙ୍କା, ରସୁଣ ଛେଚା ହେଇଛି। ବର୍ତ୍ତମାନ ଅଗଳା ଭାତ ବର୍ତ୍ତମାନ ପ୍ରସ୍ତୁତ ହେଉଛି। ଅଗଳା ଭାତରେ ଗୋଟେ ଅଲଗା ରକମ ପଖାଳ ହେବ। ତେଣୁ ଆପଣ ଦେଖନ୍ତୁ କେମିତି ପୁରା ଚାଲିଛି ପ୍ରସ୍ତୁତି। ନନା ସେପଟରେ ଆମର କରୁଛନ୍ତି। ତା ସାଙ୍ଗକୁ ଟିକେ ସେଇଟା ମଧୁ କାଢ଼ି ଦିଅ, କ'ଣ ଅଛି ଆମର ଆଜି? ଶାଖା ଭଜା ଅଛି। ଆଉ ନନା ସେପଟରେ ଆମର କେନ୍ଦ୍ରାପଡ଼ାର ନନା ପ୍ରସ୍ତୁତ କରୁଛନ୍ତି ଗୋଟେ ଅଲଗା ରକମର ଅଣ୍ଡା ଭୁଜିଆ, କଞ୍ଚା ଅଣ୍ଡା ଭୁଜିଆ। ଆଉ ଆପଣମାନେ ଦେଖିବେ ପୁରା। ଆଉ ବର୍ତ୍ତମାନ ଅଛନ୍ତି ଆମର ଆଜି ଆମ ଗଣରେ ଅଛନ୍ତି ଏମ୍ I sir ଅଛନ୍ତି। ତେଣୁ ତେଣୁ ଏମ୍ I sir ଆଜି ଏଇ ଯେଉଁ ଅଲଗା ଟାଇପ୍ର ପଖାଳ ହେବ, ସେଥିପାଇଁ ଅଛନ୍ତି। ଆଉ ଆପଣମାନେ ଅପେକ୍ଷା କରନ୍ତୁ, ଆମର ଆଜି ଗାଧୁଆ ବେଳର କ'ଣ ଅଛି ମେନୁ, ତାର ଗୋଟେ ସସ୍ପେନ୍ସ ରହିଲା। ଗୋଟେ ଅଲଗା ଆଇଟମ୍ ଆଜି ଗାଧୁଆ ବେଳେ। ଆଉ ଆଉ ତେଣୁ ଏବେ ଅପେକ୍ଷା କରନ୍ତୁ, ଆମ ଟିକେ ଦେଖିବା କ'ଣ ହେଉଛି। ଇଏ ଆମର ଚାଲିଲା। ବର୍ତ୍ତମାନ ଏବେ ହେଲା, ଏବେ ଆମେ ତା ଦେହରେ ଚାଇଁ ପଖାଳ, ଚାଇଁ ପଖାଳରେ ଏବେ ଏବେ ପାଣି ମିଶିଲା ଆଉ ପାଣି ପ୍ରସ୍ତୁତ ହେଉଛି। ପ୍ରସ୍ତୁତ ହେବ ଗୋଟା ପୁରା ଅଲଗା ରକମ ପ୍ରସ୍ତୁତି ହେବ। ତା ସହିତ ଆଜି ବି ଆମର ଅଛି, ମେନୁରେ ଅଛି ଭଜା ଅଛି। ଆଉ ତା ସହିତ ଭଜା ସହିତ ଏଥିରେ ଆମର 12 ମୌଷଧି ପଡ଼ିଛି। ଏଇ ଯେଉଁ ପଖାଳରେ 12 ମୌଷଧି ପଡ଼ିଛି। ଖାଲି ଟିକେ ଅପେକ୍ଷା କରନ୍ତୁ, ଫ୍ଲେଭରଟା ଦେଖିଦେବେ। ଜଷ୍ଟ ଟିକେ ସେ ଆସିଗଲା ପରେ ଆପଣ ଦେଖିଦେବେ ଫ୍ଲେଭରଟା। ଗୋଟେ ସୁନ୍ଦର ଫ୍ଲେଭର ହେବ, ଏମିତି ପୁରା ଗୋଟେ ଅଲଗା ରକମ ହେବ। ତା ଦେହରେ ଜିରା ଗୁଣ୍ଡ ପଡ଼ିଛି, ମରିଚ ପଡ଼ିଛି, ଯେଉଁଟାକି ଆମର ସମ୍ପୂର୍ଣ୍ଣ ଭାବରେ ଫ୍ୟାଟ୍ ଫ୍ରି ଅଛି। ଏଥିରେ କୌଣସି ପ୍ରକାର ଫ୍ୟାଟ୍ ନାହିଁ। ଆଉ ଆଉ ପୁରା ଏଥିରେ ଏଇ ଯେଉଁ ପଖାଳଟା ହେବ, ଇଏ ସମ୍ପୂର୍ଣ୍ଣ ଦେହକୁ ପୁରା, ଆକୁ ଖାଇସାରିଲା ପରେ ଦେହରୁ ସ୍ୱେଟିଂ ବାହାରିବ, ଆପଣ ଦେଖିବେ। ଆଉ ଏଥିରେ ଖାଲି ଆପଣ ଦେଖିବେ କେମିତି ଫ୍ଲେଭରଟା, ଆପଣ ଖାଲି ଦେଖି ଦିଅନ୍ତୁ କେମିତି ଆସିଗଲାଣି। ଉପର ପଖାଳର ଫ୍ଲେଭର ଆସିଗଲାଣି ଯେମିତି, ଆପଣ ଖାଲି ଦେଖିପାରୁଥିବେ ସୁନ୍ଦର କିରି। ଆପଣ ଦେଖନ୍ତୁ, ଲେମ୍ବୁର ଆବଶ୍ୟକତା ନାହିଁ, କାରଣ ଏଥିରେ ଆମେ ଗୋଟେ ଅଲଗା ଟାଇପ୍ର ଆଚାରର ଫ୍ଲେଭର ଦିଆହେଇଛି। ତାପରେ ଆପଣ ଲେମ୍ବୁର ଆବଶ୍ୟକତା ନାହିଁ। ଆପଣ ପୁରା ଗାଁରେ ଯେମିତି